ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଆମ ଦେଶର ସ୍ୱାଧୀନତା ସମ୍ପର୍କିତ କିଛି ତଥ୍ୟ ଜାଣିବା। ଫ୍ୟାକ୍ଟ ନମ୍ବର 1, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତକୁ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା। ମାତ୍ର ଭାରତର ରାଷ୍ଟ୍ରୀୟ ସଙ୍ଗୀତ କିଛି ସ୍ଥିର ହୋଇନଥିଲା। 1950 ଜାନୁଆରୀ 24ରେ ରବୀନ୍ଦ୍ରନାଥ ଠାକୁର ଲେଖିଥିବା ଜନଗଣମନ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ପାଇଥିଲା। ଫ୍ୟାକ୍ଟ ନମ୍ବର 2, ଅଗଷ୍ଟ 15ରେ ଭାରତ ବ୍ୟତୀତ ଦକ୍ଷିଣ କୋରିଆ, କଙ୍ଗୋ ଓ ବେହେରିନରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଫ୍ୟାକ୍ଟ ନମ୍ବର 3, 1947 ଅଗଷ୍ଟ 15 ତାରିଖ ଯେଉଁଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେଦିନଟି ଶୁଭ ବୁଧବାର ଥିଲା। ଫ୍ୟାକ୍ଟ ନମ୍ବର 4, ବର୍ତ୍ତମାନ ଆମେ ଯେଉଁ ଜାତୀୟ ପତାକା ଦେଖୁଛେ, ତାହା ଚାରିଥର ରୂପାନ୍ତରିତ ହୋଇଛି। ବର୍ତ୍ତମାନର ଜାତୀୟ ପତାକା 22 ଜୁଲାଇ 1947ରୁ ତିଆରି ହୋଇଛି। Fact number 5, Flag Code of India 2002 ଅନୁସାରେ ଖଦି କପଡ଼ାରେ ଭାରତୀୟ ଜାତୀୟ ପତାକାର ନିର୍ମାଣ କରାଯାଏ ଏବଂ ଏହା ନିର୍ମାଣ ପାଇଁ କେବଳ କର୍ଣ୍ଣାଟକ ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଘ କମ୍ପାନୀକୁ ମାନ୍ୟତା ମିଳିଛି।